ବହୁତ ସମୟରେ ଆମେ ଦେଖିଛେ ଯେ ଯେକୌଣସି ରାସ୍ତା ଯେପରିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ଗାଁର କୌଣସି ଏନଏଚ୍ ସ୍ଥଳରୁ ପକ୍କା ସଡ଼କ ରାସ୍ତା ହେଉ କିମ୍ବା ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ହେଉ କିମ୍ବା ଏନ୍ଏଚ୍ ଉପରେ ଯଦି ଆସିଲା ନ୍ୟାସନାଲ୍ ହାଇୱେ ହେଉ ଯେକୌଣସି ରାସ୍ତା ବିଷୟରେ ଆମେ ତଥ୍ୟ ଜାଣିବାକୁ ଚାହୁଁଥିଲେ ବି ତଥ୍ୟ ମିଳିପାରେ ନାହିଁ। ଯେକୌଣସି ପୂର୍ତ୍ତ ବିଭାଗ ହୁଅନ୍ତୁ କିମ୍ବା କୌଣସି ସରକାରୀ ବିଭାଗ ହୁଅନ୍ତୁ ଆମକୁ ତଥ୍ୟ ଦିଅନ୍ତି ନାହିଁ। ତେଣୁ ଆଜି ଆମେ ଜାଣିବା ଯେ କିଭଳି ଭାବରେ ନିଜ ମୋବାଇଲ ମାଧ୍ୟମରେ ଆମେ ସଡ଼କ ବିଷୟରେ ଜାଣିବା ଏବଂ ସଠିକ୍ ଭାବରେ କେତେ ଆକଳନ ବ୍ୟୟବରାଦଠୁ ଆରମ୍ଭ କରିକି ଆଉ କ'ଣ ସବୁ ଦେଉଛି ତା'ର କ୍ରାଇଟେରିଆ ଗାଇଡ଼ଲାଇନ୍ସଠୁ ଆରମ୍ଭ କରି କେତେ କାମ ହେଇଛି, କେଉଁ କାମ ପେଣ୍ଡିଂ ପଡ଼ିଛି ଆଉ କେଉଁଟା କ'ଣ ହେଇଛି ଆମେ ଜାଣିପାରିବା। ଯେପରିକି ଆପଣଙ୍କର ମୋବାଇଲରେ ଆପଣ ଯେକୌଣସି ମୋବାଇଲ ଯଦି ୟୁଜ୍ କରୁଛନ୍ତି ତ ମେରି ସଡ଼କ ଆପ୍ଲିକେସନ୍ ଓପନ୍ କରନ୍ତୁ କିମ୍ବା ଆପ୍ ଷ୍ଟୋରକୁ ଯାଆନ୍ତୁ, ମେରି ସଡ଼କ ଲେଖନ୍ତୁ। ଏଇଭଳି ଭାବରେ ତା'ର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲେ ଆପଣ ଦେଖିଛନ୍ତି 1 ମିଲିୟନ୍ ଡାଉନଲୋଡ଼ ହେଇଛି। ଆଉ ଏଠି ସବୁ ତଥ୍ୟ ଆପଣ ଦେଖୁଛନ୍ତି ଯେ ତଳେ ଯାହା ଶୋ କରୁଛି। ଇନଷ୍ଟଲ୍ କରିବା ଆମେ, ତାପରେ ଦେଖିବା ତ ଇନଷ୍ଟଲିଂ ହେଉଛି 20.38 MB। ତ ଆପଣଙ୍କ ମୋବାଇଲରେ କେତେ ଷ୍ଟୋରେଜ୍ ଅନୁସାରେ ଆପଣଙ୍କୁ ସେଟିଂ ତା ସହ ଅଟୋମେଟିକାଲି ନେଇଯିବ। ତ ଇନଷ୍ଟଲିଂ ହେଉଛି ହେଇଗଲା ପରେ ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇଭଳି ଭାବରେ ସବୁ ଇଣ୍ଟରଫେସ୍ ଆସିବ। ଆପଣ ଦେଖୁଛନ୍ତି ଓପନ୍ କରିବା। ଓପନ୍ କଲା ପରେ ଆପଣ କ'ଣ କରିବେ, ଯେହେତୁ ନୂଆ ତେଣୁ ଏଠି ଦେଇଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ହର୍, ଏଇଠି ଆପଣ କ୍ଲିକ୍ କରିବେ। ତାପରେ ହେଠୁ ଆପଣ ଏଇଠି ଏମିତି କ୍ଲିକ୍ କରିଦେଲେ ଏମିତି ଦେଖାଉଛି। ତ ଭାବନ୍ତୁନି ଯେ ଏଇଟା ଖୋଲିବନି ବୋଲି। ଏଇଠି ମୋବାଇଲ୍ ନମ୍ବରଟା ଆପଣ ମେନସନ୍ କରିବେ, ଯେଉଁ ମୋବାଇଲ୍ ନମ୍ବରରେ ଆପଣ ରେଜିଷ୍ଟର୍ କରିବାକୁ ପଡ଼ିବ। ତ ଏଇଠି ମୋବାଇଲ୍ ନମ୍ବର କରିକି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖାଇଲା କାହିଁକି ଆଗ ମେନସନ୍ କରିବେ ମୋବାଇଲ୍ ନମ୍ବର, ତାପରେ ରେଜିଷ୍ଟର୍ ଉପରକୁ ଆପଣ ଯିବେ। ଯେହେତୁ ମୋର ଅଲରେଡ଼ି ହେଇଛି ଆପଣ ଏହିପରି ଭାବରେ ମୁଁ ତେଣୁ କ'ଣ କରିବି, ସାଇନ୍ ଇନ୍ କରିବି। ସାଇନ୍ ଇନ୍ କଲା ପରେ ମୁଁ ଏଠି କ'ଣ କରିବି ନା ପାସୱାର୍ଡ଼ ଦେବି। ତେଣୁ ମୁଁ ଏଠି ପାସୱାର୍ଡ଼ ଦେବି। ଏଇଭଳି ଭାବରେ ଆପଣ ଯେଉଁ ମେଲ୍ ଆଇ ଡ଼ି ମୋବାଇଲ୍ ନମ୍ବର ମେନସନ୍ କରିକି ରେଜିଷ୍ଟର୍ କରିକି ପାସୱାର୍ଡ଼ ଦେଇକି ଏଇଠି ଆପଣ ଆସିବେ। ଆସିଲା ପରେ ମେରି ସଡ଼କ ଆସୁଛି, ଆପଣ ତ ଏଇଟା ରେକର୍ଡ଼ ମୋଡ଼ରେ ଅଛି। ଆପଣ ପରବର୍ତ୍ତୀ ସମୟରେ ଏଇଟା ଦେଖିପାରିବେ। ଏଇଠି କିନ୍ତୁ ଦେଖିବେ ହୋମ୍ ଆଡ୍ରେସ୍, କଣ୍ଟାକ୍ଟସ୍, ଲଗ୍ ଆଉଟ୍କୁ ସେକ୍ସନ୍ ବୋଲି ଲଗ୍ ଆଉଟ୍ ହେଇଯିବେ। କଣ୍ଟାକ୍ଟସ୍କୁ ଯଦି ଯାଉଛନ୍ତି ଆପଣ ଏଇଠି ଦେଖିବେ ନ୍ୟାସନାଲ୍ ରୋଡ଼ ଡେଭଲପମେଣ୍ଟ ଏଜେନ୍ସି 5th ଫ୍ଲୋର୍ NBCC ଟାୱାର ଭିକାଞ୍ଜି କ୍ୟାମ୍ପ୍ଲେସ୍ ନ୍ୟୁ ଦିଲ୍ଲୀ। ଏଇଠି ଦେଖାଇଲା ଆପଣ ଟାଇମ୍ ଟୁ ଟାଇମ୍ ଦେଖାଇଲା 10ଟା AM ରୁ 5ଟା PM ଭିତରେ ଆପଣ କଣ୍ଟାକ୍ଟ କରିବେ। ମେଲ୍ ଆଇ ଡ଼ି ବି ଶୋ କରିଦେଲା। ତ ଏଇଠି ରେଜିଷ୍ଟର୍ ଫିଡ଼ବ୍ୟାକ୍ ଦେଖାଉଛି, ଷ୍ଟାଟସ୍ ଟ୍ରାକ୍ ଷ୍ଟାଟସ୍ ଦେଖାଉଛି, ଫିଣ୍ଡ ନିୟର୍ ବାଇ PNG ରୋଡ଼ ଏଇଠି ଶୋ କରୁଛି। ଏଠି ଯେହେତୁ ହାଉ ଟୁ ଆଇଡେଣ୍ଟିଫାଏ PMGSY ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରୋଡ଼ ଦେଖାଉଛି, ସେକ୍ସନ୍ ରୋଡ଼ ଦେଖାଉଛି। ଯେହେତୁ ମୁଁ ଦେଖାଉଛି ମୁଁ ନୟାଗଡ଼ରୁ ବିଲଙ୍ଗ କରୁଛି, ଆଉ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରୁ, ତେଣୁ ମୁଁ ଏଠି ଷ୍ଟେଟ୍ ଓଡ଼ିଶା ଚୁଜ୍ କରିଛି।
डिस्ट्रिक्ट नयागढ़ चूज करछि ब्लॉक नुआगाँ चूज करछि सेक्शन रोड अछि न्यू कनेक्शन टी रोड अछि 43 टी आपण देखुन अपग्रेड ହେଇछि 9 टा कारण न्यू कनेक्शन 42 टा रोड अपग्रेडेशन 12 टा कंप्लीट रोड ହେଇछि आउ ऑनगोइंग रोड अछि गोटे अपग्रेडेशन ହେଇछि 4 टा एई भली भाबरे शो करूछि आपण चाहिले जतले देबे एठी आपण जोठु बिलोंग करछन्ती जो राज्य रो एठी आपण सेई राज्य चूज करिवे आउ एठी जो जिल्ला सेई जिल्ला ही चूज करिवे आपण ब्लॉक से ब्लॉक ही चूज करिवे करला परे आपण को एमति रे न्यू कलेक्शन रोड ऊपर क्लिक कले आपण को देखाइ दबो जे कोठु को जांगे रोड सब तयारी होउची एठी सब सेक्शन देखाइ दला आरे ऊपर क्लिक कले आपण देखि परिबे जे एठी जेम देखछि पैकेज नंबर ता देखेबो सेक्शन को वर्ष भितर आर अवधि केते कोन किलोमीटर आउ कंप्लीट केते हेची आउ कोन अछि केते वर्ष हना एजरो रोड रा केते वर्ष तापरे हेटो इठी भी से देखेबो केते किलोमीटर रोड केबे सब सिस्टम इठी भी देखेबो आपण देखछन जो रोड आपण देखबा चाहनी ये तो गला रोड तापरे हेठो अपग्रेडेशन को हेची देखुछंती ए देखंदो 4 वर्ष रो रास्ता आउ एठी 2016-17 रो काम एटे एज ऑफ रोड 4 वर्ष एटी कंप्लीट देखौछि ई भली भाबरे देखिले जे एठी रोड अपग्रेडेशन कोछि न्यू कनेक्टिविटी जो लिखछि न्यू कनेक्शन एटे देखछंती एथरो गोटे आमे चूज करबा एटी 8 वर्ष रो रास्ता जहा जन सेक्शन देखौछि अपग्रेडेशन हिसाब देखिया जदी 2018-19 रोटी रास्ता डेट ऑफ कंप्लीट होछि 2024 देखो एटी आपण जदी चाहिबे एटी रजिस्टर फीडबैक रो क्लिक करिवे आउ कोन करिया चाहे गोटे वीडियो लॉन्ग होई पारे आपण चूज करिवे कोन अपलोड इमेज करिवे फुल डिटेल्स सबमिट करिवे फाइल डिटेल्स सबमिट वन साइड क्लिक हो टू पीएनजी से रोड पिक्चर स्टैंडिंग रोड राइट ऑफ साइड रोड माने फास्ट को साइड रे कोन हेजी एटी करिके सबमिट ऊपर क्लिक करिवे सबमिट ऊपर क्लिक करले सेडा पुणी एटा कंप्लेन हे जिवो कंप्लेन हे गला पारे जो डिपार्टमेंट आकु चेकिंग करछन्ती